2020 ଅନେକ ସମସ୍ୟା ଅନେକ ଆହ୍ୱାନ ସହ ଶେଷ ହୋଇଯାଇଛି। କରୋନାର ପ୍ରକୋପ ବିଶ୍ୱକୁ ଅସ୍ଥିର କଲା, ଆମ ଦେଶକୁ ବି ଓଲଟ ପାଲଟ କଲା, ଆମ ରାଜ୍ୟକୁ ବି ଓଲଟ ପାଲଟ କଲା, ରାଜ୍ୟକୁ ବି ପ୍ରଭାବିତ କଲା। କିନ୍ତୁ ଦେଶର ନାଗରିକମାନଙ୍କର ସାମୂହିକ ଇଚ୍ଛାଶକ୍ତି କାରଣରୁ, ଦେଶର ନେତୃତ୍ୱ ନେଉଥିବା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ନେତୃତ୍ୱ ଶୈଳୀ ଆଉ ଲୋକଙ୍କୁ ସାଙ୍ଗରେ ନେଇକି ଯିବାର ଯେଉଁ ଅଭିନବ ଉପାୟ ସିଏ ଆରମ୍ଭ କଲେ, ତା ଯୋଗୁଁ ଦେଶ ଆଜି ସୁରକ୍ଷିତ ଅଛି। ଦେଶର ଅର୍ଥନୀତି ପୁନର୍ବାର ରେଳ ପଟ୍ରିକୁ ଚଢ଼େଇ ସାରିଲାଣି। କୋଡ଼ିଏର ସବୁ ପ୍ରକାର ଆହ୍ୱାନ ପରେ ବି ଆମକୁ କୋଡ଼ିଏକୁ ଆମେ ବିଦାୟ ଦେଇଛନ୍ତି। ଏକୋଇଶ ଆଜିଠୁ ଆରମ୍ଭ ହୋଇଛି, ଏକୋଇଶ ମସିହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ନାଗରିକମାନଙ୍କ ପାଇଁ, ପୃଥିବୀର ମାନବତା ପାଇଁ, ଦେଶର ନାଗରିକମାନଙ୍କ ପାଇଁ ଆଉ ଏ ଓଡ଼ିଆ ଜାତି ପାଇଁ ଆହୁରି ଉତ୍ସାହ ଭରୁ, ଆହୁରି ଉନ୍ମାଦନାରୁ ମହାପ୍ରଭୁଙ୍କର ଆଶୀର୍ବାଦ ସବୁ ଲୋକଙ୍କ ଉପରେ ରହୁ, ଏଇଟା ଆମର ଏକୋଇଶ ପାଇଁ କାମନା ରହିବ। ଏଇଟା ସମସ୍ତେ ୟା ପାଇଁ ଏକ ହୋଇକି ଆମେ କରୋନାର ଭ୍ୟାକ୍ସିନ୍ ଆରମ୍ଭ ହୋଇଯିବ ଏକୋଇଶରେ, କରୋନାର ଭ୍ୟାକ୍ସିନ୍କୁ ଆମେ କେମିତି ସଠିକ୍ ଭାବେ ଅଧିକାରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା, ସେଇଟା ଏକୋଇଶର ମୂଳ ଯୋଜନା।